हेलो सौम्य बाबू कहते ହଁ ସୌମ୍ୟ କହୁଛି। କିଏ କହୁଥିଲେ ଆପଣ? ଆପଣ ବା କୋविड हॉस्पिटल ଯାଇଥିଲେ ଭଲ ହେଇ ଫେରିଛନ୍ତି ହଁ କେତେ ଦିନ କଣ ରହିଲେ? ମୁଁ ରହିଥିଲି ଯେତିକି ଦିନ ମୋର ଦେହ ସୁସ୍ଥ ଲାଗିଲା ମତେ ମୋର ଠିକ ହେଲା। କୋଭିଡ ମତେ ତାପରେ ପଠେଇଛନ୍ତି ଘରକୁ। ମୁଁ ଘରେ କ୍ୱାରେଣ୍ଟାଇନରେ ଅଛି। କୋଉ ହସ୍पिଟାଲ କୁ ଯାଇଥିଲେ? ମୁଁ ଏଇ କିମ୍ସ ରେ ଥିଲି। କିମ୍ସ ରେ ରହିଛନ୍ତି 4-5 ଦିନ ଉପରେ? କଣ କହିଲେ ଶୁଭୁନି କିମ୍ସ ରେ ଟିକେ ଆପଣ କ୍ଲିୟର ହେଲା। 4-5 ଦିନ ଉପରେ ରହିଛନ୍ତି? କିମ୍ସ ରେ ହଁ ରହିଛି। ସେ କଣ ଆମେ ଶୁଣିଲୁ ଠିକ ଠାକ କିଛି ଟ୍ରିଟମେଣ୍ଟ ହଉନି, ମେଡିସିନ ଦଉନାହାନ୍ତି। ନାଇଁ ନାଇଁ ମେଡିସିନ ତ ଠିକ ଠାକ ସବୁ। ଯାହାର ଯେତେବେଳେ ଥଣ୍ଡା, ମୋର ଯେତେବେଳେ ଥଣ୍ଡା ମୁଣ୍ଡା ହେଇଥିଲା ତ କଫ ଫଫ ଯାକୁଥିଲା, ଠିକ ଠାକ ମେଡିସିନ ଦେଇଥିଲେ। ଆପଣ ଆପଣ କିଏ ମେଡିସିନ କହୁଛନ୍ତି? ଶୁଣ ଆପଣ କିଏ କହୁଛନ୍ତି? ନାଇଁ କିଏ କିମ୍ସ ରେ ଆପଣଙ୍କୁ କହୁଛନ୍ତି? ମେଡିସିନ ମୁଁ କହୁଛି ଆଜ୍ଞା ଅଫିସ ରୁ କହୁଛି। କିମ୍ସ ରେ ଆପଣଙ୍କୁ ମେଡିସିନ ସବୁ ଠିକ ଠାକ ଦେଇଥିଲେ ଟାଇମ ରେ? ଯେମିତି ଟ୍ରିଟମେଣ୍ଟ ଆମର ମେଡିସିନ ହେଲା, ଅନ୍ୟାନ୍ୟ ଯେମିତି ଆଣିକି ଆମକୁ ପ୍ରଥମେ ତ ଯେତେବେଳେ ମୋର ନେଗେଟିଭ ବାହାରିଲା ମତେ ଫୋନ କରିକି ମତେ ଆମ୍ବୁଲାନ୍ସ ରେ ନେଇକି ଗଲେ। ତାପରେ ସେଠି ଟ୍ରିଟମେଣ୍ଟ ଠିକ ଠାକ ମେଡିସିନ ଦେଲେ। ତାପରେ ପୁଣି ଆଣିକି ଆମ୍ବୁଲାନ୍ସ ରେ ଛାଡିଛନ୍ତି। ମୁଁ 2 ଦିନ ହେଲା ଘରେ ହୋମ କ୍ୱାରେଣ୍ଟାଇନ ରେ ଅଛି। କଣ ସେଠି ତ ଡକ୍ଟର କେହି ଆସୁନଥିଲେ, ଲୋକ କହୁଛନ୍ତି ସେଠି କଣ କନଫରେନ୍ସ ହଲ୍ ଭଳିଆ ଏକାବେଳେ 250-500 ପେସେଣ୍ଟ କୁ ରଖି ଦଉଥିଲେ। ଆଉ ଟ୍ରିଟମେଣ୍ଟ ଠିକ ଠାକ ନାହିଁ, ମେଡିସିନ ବି ନା କଣ ନା ଦଉନାହାନ୍ତି କିଛି। ମାନେ ନା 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 ସେମିତି କିଛି ଲୋକଙ୍କୁ ଖାଲି ନା ପ୍ଲାନ୍ ନା କରିକି ଉଠେଇ ଦେଇ ଯାଉଛନ୍ତି, ନେଇ ଯାଉଛନ୍ତି ନାଇଁ? ନା ସେମିତି କିଛି ନାହିଁ। ଆପଣଙ୍କୁ ଭୁଲ ଇନଫର୍ମେସନ ବୋଧେ କିଏ ଦେଇଛି। ସେମିତି କିଛି ନାହିଁ। ଆମର ସୁବିଧା ଆମେ ତ ତାଙ୍କର ଶୁଣିଲୁ ସେ କରିଦେଇଥିଲେ। ଡକ୍ଟର କେହି ଆସୁନାହାନ୍ତି, କେହି ଆଟେଣ୍ଡାଣ୍ଟ ନାହାନ୍ତି, ଲୋକମାନେ ପୁରା ହଇରାଣ ହେଇକି ଆପଣ ଛଟପଟ ଆପଣ ହଉଛନ୍ତି ସେଠି। ଆପଣ କିଏ କହୁଛନ୍ତି କହିଲେ ଟିକେ? ଶୁଣନ୍ତୁ ମୁଁ ସେ ରିପୋର୍ଟର କଥା କହୁଛି, ଓଟିଭିରୁ। ଆପଣଙ୍କର ଜାଣିବାର ଅଛି ଯେ ଏଇଆ ଯେ ଆଚ୍ଛା କେତେ ଅସୁବିଧାରେ ଓଟିଭି ଆପଣ ମାନେ ରହିଛନ୍ତି। ଓଟିଭି ଆମର ନ୍ୟୁଜ ଚ୍ୟାନେଲ ଟା ଯୋଉଟା ତ ହଁ ସେଇଟା ତ? ଓଟିଭି ନ୍ୟୁଜ ଚ୍ୟାନେଲ। ଆଚ୍ଛା ଆଚ୍ଛା ହଁ ଆମେ ହଁ ଜାଣିବାକୁ ଚାହୁଁଛୁ ଯେ କେତେ ଅସୁବିଧାରେ ଆପଣ ମାନଙ୍କୁ ରଖୁଛନ୍ତି, ମାନେ ନା ଯାହା ହେଲେ ଆଜ୍ଞା ବି ନା। ଆଜ୍ଞା ଆଜ୍ଞା ଅସୁବିଧା କିଛି ନାହିଁ। ହୁଁ ପୁରା ସରକାରଙ୍କର ଯାହା ଯାହା ସୁବିଧା ସରକାର ମାନେ ଦେଖଉଛନ୍ତି ସେ ହିଁ ମାନେ କରୁଛନ୍ତି। ମୁଁ ଆକ୍ଚୁଆଲି ଯେ କୋଭିଡ ପେସେଣ୍ଟ ସେଠି ଯାଇକି ମାନେ ଟ୍ରିଟମେଣ୍ଟ ହଉଛି। ଆଜ୍ଞା ମୁଁ ଆକ୍ଚୁଆଲି କୋଭିଡ ପେସେଣ୍ଟ ମାନଙ୍କ ସାଙ୍ଗରେ ବହୁତ ପେସେଣ୍ଟ ମାନଙ୍କ ସାଙ୍ଗେ ଦେଖା ହେଇଛି। ସେ କାଲି ବି ଗୋଟେ ଆମର ଭିଡିଓ ଗୋଟେ ଭାଇରାଲ ହେଇଛି ଏମିତି। ଏତେ ବହୁତ ପେସେଣ୍ଟ କୁ ଗୋଟେ ଘରେ କଣ କନଫରେନ୍ସ ହଲ୍ ରେ ଗୁଡାଏ ପେସେଣ୍ଟ କୁ ରଖି ଦଉଛନ୍ତି, 250-500 ପେସେଣ୍ଟ ଏମିତି। ନାଇଁ ନାଇଁ ସେମିତି ନାହିଁ। ତ ମୁଁ ଭୁଲ ଆପଣଙ୍କୁ ଖାଇବା ପିଇବା ବି ଠିକ ଇନଫର୍ମେସନ। ଠାକ ନାହିଁ, କିଛି ନାହିଁ, କଣ ଡକ୍ଟର ରହୁନାହାନ୍ତି। ନା ଖାଇବା ପିଇବା ସବୁ ବହୁତ ମାନେ 3 ଓଳି ଆମର ଖାଇବା ପିଇବା ଠିକ ଠାକ। ସକାଳ ଓଳି, ଖରାବେଳ ଓଳି, ସନ୍ଧ୍ୟାବେଳ ଓଳି, ରାତିରେ ବି ଦେଇଥିଲେ ଖାଇବାକୁ। ସବୁ କିଣା ଖାଇବା ଖାଦ୍ୟ ନା, ପିଇବାରେ କୌଣସି ପ୍ରୋବ୍ଲେମ କିଣା ଖାଦ୍ୟ ସବୁ ନା, ବାହାର ମାନେ ବନାବନି ଖାଦ୍ୟ କିଛି ନାହିଁ। ନାଇଁ ରନ୍ଧା ଖାଦ୍ୟ ସବୁ। ନା ଆପଣ ମିଛରେ କହୁଛନ୍ତି। ଆରେ ଆପଣ କିଏ କହୁଛନ୍ତି ନାଁ ଟା କହିଲେ? ଆପଣ କଣ ଓଟିଭି କହୁଛନ୍ତି, କିଏ କହୁଛନ୍ତି ନାଁ ଟା କହୁନାହାନ୍ତି? ମୁଁ ଓଟିଭି ରିପୋର୍ଟର କହୁଛି। ତ କଣ ମାନେ ଆମେ ଚାହୁଁଛନ୍ତି ଚାହୁଁଛୁ କଣ ଯେ ମତେ? ଆପଣ ଟିକେ ଓଟିଭିରେ ଆସିକି ଟିକେ କଥାବାର୍ତ୍ତା ହେବେ। ଆଉ କଣ କେମିତି ସବୁ ଯାକ ବ୍ୟବହାର କଣ ଠିକ ସେ କଣ କରୁନଥିଲେ। ଆଉ କଣ କଥା ମୁଁ ଏ କଥା ହେବେ ଯେ କଣ? ଯୋଉ ସରକାର ଯୋଉ ଟ୍ରିଟମେଣ୍ଟ ଠିକ ସେ କରୁନାହାନ୍ତି, ହଁ ଆଉ ବ୍ୟବହାର ଠିକ ସେ ନାହିଁ, ସେ ବିଷୟରେ ଟିକେ ଜଣେଇଲେ ଅଡିଏନ୍ସ ଟିକେ ଜାଣିବେ ଆମର। ଆଉ କାହିଁ ଆରେ ବୁଝୁନାହାନ୍ତି କି କଥାଟାକୁ। କଥା ଯୋଉଟା ମତେ ଯୋଉ ସରକାର ଯୋଉ ସୁବିଧା ଟା ମତେ ଦେଇଛନ୍ତି ମୁଁ ସେଇଟା କହୁଛି ନା। ତମେ ପୁଣି ତାକୁ ଓଲଟା କାହିଁ କହୁଛ ଯେ ଏଇଟା ହବନି ସେଇଟା ହବନି? ଆରେ ଜବରଦସ୍ତି କାହିଁ କରୁଛନ୍ତି ଆପଣ? ଏଠି ମାନେ କଣ ଚାହୁଁଛନ୍ତି କଣ? ନା ଆପଣଙ୍କ ଘରେ ଆଉ କାହାକୁ ହେଇଛି ନା ଆପଣ ଏକୁଟିଆ? ମତେ ଏକୁଟିଆ। ଆମ ଘରେ ସମସ୍ତଙ୍କ ଟେଷ୍ଟ ହେଇଥିଲା, ମୋର ପଜିଟିଭ ବାହାରିଥିଲା। ମୁଁ ଆପଣ ହିଁ ଥିଲି କ୍ୱାରେଣ୍ଟାଇନରେ କ୍ୱାରେଣ୍ଟାଇନ। ଅଛନ୍ତି ଆଜ୍ଞା? ନାଇଁ ଏବେ ଘରେ ଆସିକି ହୋମ କ୍ୱାରେଣ୍ଟାଇନ ରେ ଅଛି। ମୋର ଦେଖନ୍ତୁ ରହୁନି ଘରେ। ଖୋଲା କଥା ହଉଛି ଆମକୁ ଜଣେ ପେସେଣ୍ଟ ଦରକାର ଯେ ଠିକ ହେଇକି ଆସିବ। ଟିକେ କହିଲେ କଣ ଜନତା ଟିକେ ଭରସା କରିବ ଆପଣଙ୍କ ଉପରେ ଯେ ଆପଣ ଏଇ ଟ୍ରିଟମେଣ୍ଟରେ ଅବହେଳା କରିଥିଲେ, ଖାଇବା ପିଇବା ଠିକ ନା ନାହିଁ। କହିବି କଣ ପାଇଁ? ମତେ ଯୋଉ ଟ୍ରିଟମେଣ୍ଟ ହେଇଛି ମୁଁ ସେଇଟା କହିବି ନା। ଆପଣ ଆସନ୍ତୁ, ଆମର ଯୋଉ ମ୍ୟାଡାମ ଅଛନ୍ତି ଜାଗି ମ୍ୟାମ, ଜାଣିଥିବେ ଜାଗି ମ୍ୟାଡାମଙ୍କର ଏଇଟା ହଉଛି ଓଟିଭିଟା। ଚାକିରି ମ୍ୟାଡାମ? ଜାଣିନାହାନ୍ତି ବୋଧେ? ଜୟ ପଣ୍ଡା ନାଁ ଶୁଣିଛନ୍ତି? ହଁ ଜାଣିଛି ହଁ ତାଙ୍କର ତ ଚ୍ୟାନେଲ ନା, ସେ 2 ଜଣଙ୍କର ଚ୍ୟାନେଲ ହଉଛି ଓଟିଭି। ଭାରି ପାୱାରଫୁଲ ଲୋକ ଆଜ୍ଞା, ହେଲା। କିଛି ଟେନସନ ନା ନାହିଁ। ନା ମୁଁ ଆପଣ ତାଙ୍କର ଶୁଣନ୍ତୁ ମୋ ପାୱାରଫୁଲ କଥା ଲୋକ ଟିକେ। କହିଲେଣି ତ। ମୋ ହଁ କଥା ଶୁଣନ୍ତୁ ସାର୍। କୁହନ୍ତୁ। ଆପଣଙ୍କ ଗାଡି ପଠେଇଦବୁ, କିଛି ନାହିଁ, ଆମ ଗାଡି ଯିବ ଓଟିଭିର। ଆପଣଙ୍କୁ ହୁଁ ଧରିକି ପଳେଇ ଆସିବ। ଆପଣ ଯାହା ଯାହା କହିବୁ ସେଇ ଜିନିଷ ଖାଲି କହିଦେବେ ଆପଣ।
ବାସ୍ ସରିଲା। ନା କଣ କହିବେ ଆପଣ ତ ଏଇଠି ପଚାରୁଛନ୍ତି କହୁଛନ୍ତି ଯେ ଆପଣ ସୁବିଧା ମୁଁ ତ ଯାହା ଯାହା ପଚାରିବେନି କଣଟା ଆପଣ ଦେଖନ୍ତୁ ଯାହା କ୍ଲିୟର ଯାହା କରନ୍ତୁ ଆପଣ ନେଇକି ଗାଡିରେ କଣ ପାଇଁ ମୁଁ ତ ଫୋନରେ କଥା ହଉଛି ହେଲା କି କଥା ମତେ ପୁଣି ଆପଣ ଗାଡି ଆଣି ଫୋନରେ କଥା ଫୋନ କରିବା ସରିଲାଣି ଜଣଙ୍କ ସାଙ୍ଗେ ଆମେ ଫୋନରେ କଥା ହେଇସାରିଲୁ ଡାଇରେକ୍ଟ ଲାଇଭ ଆଜ୍ଞା ଦେଖିବେ ଲୋକ ଆପଣଙ୍କୁ ପୁରା ଓଡିଶା ଲୋକ ଦେଖିବ ଆପଣ ଜାଣିଛନ୍ତି ଆମର ସବୁଠୁ ଅଧିକା ଟିଆରପି ମାନେ ପୁରା କଣ ଓଡିଶା ଲୋକ କହିବାର ଆପଣ ଅଛି କଣ ଯାହା କହିବାର ଯାହା କଣ ଅଛି ମ୍ୟାଡାମ କୁହନ୍ତୁ। କହିବେ ସେଇ ହିସାବରେ ଖାଲି ଆପଣ କହିଦେବେ ଆଉ ବାକି ଆପଣଙ୍କୁ ଆମେ କଣ ଗୋଟେ ନା ପେମେଣ୍ଟ ମତେ କରିଦେବା ଆଉ କୁହନ୍ତୁ କଣ ପେମେଣ୍ଟ କଥା ମାନେ କଣ ମୁଁ ପେମେଣ୍ଟ ମାନେ ଆପଣ ସାର୍ ଆପଣଙ୍କୁ କିଛି ନହେଲେ ଆପଣ ଜାଗି ମ୍ୟାଡାମଙ୍କ ହାତରୁ କମ ସେ କମ ସାର୍ ଟଙ୍କା 50,000 ପାଇବେ ହେଲା କରୋନା ଟାଇମ କାମ ଧାମ ନାହିଁ ତ ଆପଣ ପାଇଯିବେ ଆରାମସେ ଯାହା ଯାହା କହିବେ ଟିକେ କହିଦେବା କଥା ଏଥିରେ କଣ ଅଛି କହିଲେ ନା ନା ଆପଣ ହେଲା ପଇସା ଅଛି କଣ କଣ ପ୍ରୁଭ୍ କରିବା କଣ ଚାହୁଛନ୍ତି କିଛି ପଇସା ଅଛି ପ୍ରୁଭ୍ କଣ କରିବା ନାହିଁ କରିବେ ଆଜ୍ଞା କିଛି ପ୍ରୁଭ୍ କରିବା ନାହିଁ ଖାଲି ଆପଣ ଆସିବେ କଣ କଣ ଅସୁବିଧା ହେଇଥିଲା ସେଠି ନା ନା ମୁଁ ଆପଣଙ୍କୁ ଯାଉଛି ମୁଁ ଯିବିନି ଆପଣ ମୁଁ ଶୁଣନ୍ତୁ ଯିବିନି ଆପଣ ଖାଲି ଏଠି କହିଦେବେ କନଫରେନ୍ସ ହଲରେ 250-500 ପେସେଣ୍ଟକୁ ରଖୁଥିଲେ ଟ୍ରିଟମେଣ୍ଟ ହଉନଥିଲା ଖାଇବା ପିଇବା ଠିକ ଆଜ୍ଞା ନଥିଲା ଡକ୍ଟର ଆସିକି ଦେଖି ପାରୁନଥିଲେ ଠିକ ସେ କାହିଁ କହିବି ମତେ ତ ସେମିତି ହେଇନି ନା ମତେ ଯୋଉ ସୁବିଧା ମିଳୁଛି ମୁଁ ସେଟା କହିବି ଆପଣ ଜବରଦସ୍ତି ପଇସା ଏମିତି ଦେବି ଆଗେ ମଙ୍ଗତ ପଣ୍ଡା ଏଇ ସବୁ ପଲିଟିକାଲ ମତେ ଏମିତି ଇଏ କରୁଛନ୍ତି ନା କଣ ମୁଁ ବୁଝିପାରୁନି ନାହିଁ ଆପଣ ଟିଭିରେ ଆସିବେ ତାଠୁ ଆଉ କଣ ମୋର ନା ଟିଭିରେ ଆସିବି କଣ ମିଛଟା କହିକି ଯୋଉଟା ଲୋକକୁ ସାହାଯ୍ୟ ହଉଛି କୋରୋନାରେ ଲୋକ ଯେତେ ମରୁଛନ୍ତି ସରକାର ଆମକୁ ନେଇକି ସେଠି ଏତେ ସୁବିଧା ଦେଇକି ଏତେ ଇଏ କରିକି କହୁଛି ତାପରେ ଆପଣ ମତେ କଣ କହୁଛନ୍ତି ଯୋଉ ଜବରଦସ୍ତି ଆସି କୁହ ଏଇଟା ଅସୁବିଧା ହେଇଛି ବୋଲି ନା ନା ଆମେ ଜୋର ଜବରଦସ୍ତି ଆଜ୍ଞା କିଛି କରୁନୁ ଆପଣ ଲୋକ ଫ୍ରଡ କରୁଛନ୍ତି ଆପଣ ଫ୍ରଡ କରୁଛନ୍ତି ଜାଣିଛନ୍ତି ମୁଁ ତ ପୋଲିସରେ ଆପଣଙ୍କୁ ନେଇ ଗନ୍ଧେଇବି ଜାଣିଛନ୍ତି ନା ପୋଲିସ କଥା ଛାଡ଼ନ୍ତୁ ଆମେ ଜାଣିନାହାନ୍ତି ଆପଣ ଆମ ଚ୍ୟାନେଲର ମାଲିକ କିଏ ହେଲା ଜାଗି ପଣ୍ଡା ଜୟ ପଣ୍ଡାକୁ ଆପଣ ଜାଣିନାହାନ୍ତି ମାନେ ଜାତି ପଣ୍ଡା ଜୟ ପଣ୍ଡା ହୁଅନ୍ତୁ ସବୁଠାରୁ ଧନୀ ଲୋକ ଓଡିଶାର ଆଜ୍ଞା ଜାଣିଲେ ଆପଣ ଜମା ସେଗୁଡା ଭାବନ୍ତୁନି ପୋଲିସ କହିଦେବେ କଣ ଆମର କରିଦବ ସେଗୁଡା ଆପଣଙ୍କ ଭାବୁନି ପଇସା ଶୁଣନ୍ତୁ ବେକାରିଆ ଛୋଡା କଥା କୁହନି ଏଠି ହେଲା ଆପଣଙ୍କୁ ଯୋଉ ଭାଷା ସଂଯୋଗ କରି କଥା ହୁଅନ୍ତୁ ନା ଆପଣ ଭାଷା ନାହିଁ ଶୁଣନ୍ତୁ ଆପଣ ଆସନ୍ତୁ ନା ଭାଷା ନା ନା ସମୟରେ କଣ ଆପଣ ଭାଷା ଆପଣଙ୍କୁ କଣ ପାଇଁ ଯେତିକି କଥା କହିଲେ କହିଲି ଭାଣ୍ଡ କଥା ଗୁଡା କହୁଛ ମୋ ଆଗରେ ଆପଣଙ୍କୁ ଭାଷା କହୁଛି କଣ ଏତିକି ପାଇଁ ଗୋଟେ ଗାଡି କହୁଛନ୍ତି ପଠେଇବେ ଆସିକି 50,000 ଟଙ୍କା କୋଉଠି କରୋନା ଟାଇମ ମୋର ଦଉଛି ନା କଣ ଦରକାର ମାଗଣା ନାହିଁ ତମକୁ ସବୁ ବାନ୍ଧେଇ ପୋଲିସରେ ଏମିତି ଭାଷା ଅଭାଷା କହୁଛ ଫୋନ କରିକି କି ଭାଷା ତମେ ସବୁ ଅବଶ୍ୟ ଅନେଇଲ ଭାଷା ଆପଣ ବୁଝୁନାହାନ୍ତି ବୋଲି ଭାଷା ଅବଶ୍ୟ କହୁଛି ନା ଲୋକମାନେ ହଇରାଣ ହଉନାହାନ୍ତି ଓଡିଶାରେ ଶୁଣ ତମେ ଯାହାକୁ କେତେ ନେଇକି ଲୋକ ହଇରାଣ ଆରମ୍ଭ ହଉଛନ୍ତି କରୁନ ସେ ରମେଶ ଭଳିଆ ଲୋକ ହଇରାଣ ହେଲା କି ନାହିଁ ନେଇକି ଏମିତି ନାଇଁ କରୁନ ରମେଶ ହଇରାଣ ହେଇଛି କି ନାହିଁ ଆପଣ କହୁଛନ୍ତି ତାକୁ ପଇସା ଦେଇକି ଆମେ କରିଦେଲୁ ପଇସା ଦେଇ ଖାଲି ପଇସା ଦେଇ କରିଦଉଛନ୍ତି ଆଉ ଆପଣ ମତେ ଯାଚୁଛନ୍ତି ପଇସାଟା ଆଉ ତାକୁ ନା ଆପଣଙ୍କୁ ଯାଚୁଛି ଗୋଟେ ଯାଚୁନାହାନ୍ତି ଅଲଗା କଥା ଆପଣ କହିବେ ବୋଲି ରମେଶକୁ ଯାଚୁଛି ବେକାରିଆ କଥା ଦିଟା ମିଛ କଥା କହୁଛନ୍ତି ଆପଣ ଆସନ୍ତୁ ଆରାମସେ କରିବେ ମୁଁ ଆପଣଙ୍କୁ କହୁଛି କିଛି ନାହିଁ ମୁଁ ଯାଇପାରିବି ଶୁଣନ୍ତୁ ଆପଣଙ୍କୁ ଏଟା ଆପଣ ଯୋଉ ଭାଷାଟା କହିଲେ ଠିକ କଲେ ଯେ ଏଟା ପୋଲିସରେ ଭାଷା କଥା କିଛି ନାହିଁ ସେ ହଁ ସେ ଛାଡ଼ନ୍ତୁ ଆପଣ କଣ ଛୋଡ଼ିବେ ମୁଁ ଜାଣିଛି ହେଲା କଣ ପୋଲିସକୁ କହିବେ କଣ କରିବେ ପୋଲିସ ଆମର କଣ କରିବ ବଡ କଥା ଆପଣ ହଁ ନ ଆସ ମ ବେକାରିଆ କଥା କହନା ଆହୁରି 50 ଲୋକ ଅଛନ୍ତି ଆସିବା ପାଇଁ ପଇସା ମିଳୁନି କରୋନା ଲୋକଙ୍କୁ କାହାକୁ ଟଙ୍କା 50,000 ଦେଲେ କେତେ ଲୋକ ଆସିବେ କଥା କହୁଛ ବହୁତ କହିଲୁଣି ଏ ତୁ ଶୁଣ କଣ ଏମିତି କଥାବାର୍ତ୍ତା କରୁଛୁ ତୋ ଔକାତ ଅଛି ଆମ ସାଙ୍ଗରେ ଓଟିଭି ସାଙ୍ଗେ କଥାବାର୍ତ୍ତା ହଉ ଔକାତ ଅଛି କଥା ହଉ ରଖ